କୋରାପୁଟ ଜିଲ୍ଲା ମଧ୍ୟରେ ରହିଥିବା 14 ଗୋଟି ବ୍ଲକରେ ଆଜି ବ୍ଲକ ସ୍ତରୀୟ ଅନ୍ତର୍ଦ୍ୟୋଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମରେ ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚ, ସିଆର୍ପି, ପ୍ରାଣୀମିତ୍ର, କୃଷିମିତ୍ର, ଏସ୍ଏଚ୍ଜି ମହିଳା ଓ ଅନ୍ତର୍ଦ୍ୟୋଦୟ ଗୃହ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ନେଇ ନିଜ ନିଜ ବ୍ଲକ ପରିସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭିସି ମାଧ୍ୟମରେ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇଯାଇଛି। ସେହିପରି ଆଜି ଦଶମନ୍ତପୁର ବ୍ଲକରେ ସ୍ଥାନୀୟ ବିଡିଓ ମିଲନ କୁମାର ଝାଙ୍କରଙ୍କ ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ୱରେ ବିପିସିଆର୍ଏଚ୍ ରଶ୍ମି ରଞ୍ଜନ ସାହୁ ଓ ଜିପିଡିଓ ବେଦବ୍ୟାସ ହରପାଲ ଏହାକୁ ଆୟୋଜନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବିଜେପି ବ୍ଲକ ମଣ୍ଡଳ ସଭାପତି ସୀତାରାମ ରାୟ, ବିଜେପି ବ୍ଲକ ମଣ୍ଡଳ ସମ୍ପାଦକ କୃପା ରାୟ, କଂଗ୍ରେସ ବ୍ଲକ ସମ୍ପାଦକ ମୋହନ ପାତ୍ର ହିଆଲ, ଆଇଆଇସି ସୁକୁମା ହାଁସଦା ଏବଂ ଅକ୍ଷୟ କୁମାର ଶର୍ମିଆଲ ଇତ୍ୟାଦି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ 161 ଜଣ ହିତାଧିକାରୀଙ୍କୁ ଅନ୍ତର୍ଦ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ଏଏସ୍ପି ଶାନ୍ତନୁ ନାହକ, ଗିଲ୍ଲି ଗୁମ୍ମା ପିଓ ଜନାଥନ ହିଆଲ ଏବଂ ଏହାକୁ ସହଯୋଗ କରିଥିଲେ ବ୍ଲକ କର୍ମଚାରୀଗଣ ଇତ୍ୟାଦି। ତାହା ସହ ଆଗାମୀ ଦିନମାନଙ୍କରେ ଏହା ଚାଲୁ ରହିବ ବୋଲି ସ୍ଥାନୀୟ ବିଡିଓ ପ୍ରକାଶ କରିଥିଲେ। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା। ହଁ।